ବଲାଙ୍ଗୀର ଜିଲ୍ଲା ସଇଁତଲା ବନାଞ୍ଚଳ ଅଧୀନସ୍ଥ ନବୀନ ଛକ ନିକଟସ୍ଥ ଏକ କୂଅରୁ ସଇଁତଲା ବନ ବିଭାଗ ପକ୍ଷରୁ ଏକ ବଜ୍ରକାପ୍ତ ଉଦ୍ଧାର କରାଯାଇଛି। ସୂଚନା ଏହିକି ଯେ ସଇଁତଲା ନବୀନ ଛକ ନିକଟରେ ତିଆରି ହେଉଥିବା ଘର ନିକଟରେ ଏକ ବଜ୍ରକାପ୍ତ ପାତ ଭିତରୁ ବାହାରି ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଯୁବକମାନେ ବଜ୍ରକାପ୍ତ ବୁଲୁଥିବାର ଦେଖି ସଇଁତଲା ବନାଞ୍ଚଳକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସୂଚନା ପାଇଁ ସଇଁତଲା ରେଞ୍ଜର ଆର୍ଓ ହରପାଳ ବନ ବିଭାଗ କର୍ମଚାରୀମାନଙ୍କ ସହ ଆସି ବଜ୍ରକାପ୍ତକୁ ଉଦ୍ଧାର କରି ବଡ଼ମାଲ ଜଙ୍ଗଲଠାରେ ଛାଡ଼ି ଦେଇଥିଲେ। ବଜ୍ରକାପ୍ତଟି 12-14 କେଜି ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।